ମାନଙ୍କୁ ଯିଏ ଦେଖିବ ସେ ଜାଣିପାରିବ ଯେ ଏମାନେ ହେଉଛନ୍ତି ଡଙ୍ଗରିଆ କନ୍ଧ। କାରଣ ଏମାନଙ୍କର ବେଶଭୂଷା ଏବଂ ବିଭିନ୍ନ ଅଳଙ୍କାର ପିନ୍ଧିବା ହେଉଛି ଏମାନଙ୍କର ପରିଚୟ। ମୁଣ୍ଡ, ନାକ ଓ ବେକରେ ଏମାନେ ଯେପରି ଭାରି ଅଳଙ୍କାର ପିନ୍ଧନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ସେପରି ଅଣ୍ଟା ଓ ଗୋଡ଼ ମଧ୍ୟ ଛାଡ଼ ପାଏ ନାହିଁ। ତାଳୁରୁ ତଳିପା ଯାଏ ଡଙ୍ଗରିଆମାନେ ଅଳଙ୍କାର ଭୂଷିତ ହୋଇଥାନ୍ତି। କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ବିଭିନ୍ନ ଅଳଙ୍କାର ପିନ୍ଧିବାକୁ ଭଲ ପାଇଥାନ୍ତି। ଏମାନେ ମୁଣ୍ଡରେ ବିଭିନ୍ନ ଡିଜାଇନ୍ର ବାଲ ଚିପ୍ନା ବା କ୍ଲିପ୍, ଆସ୍କା ବା ଛୋଟ ଛୁରୀ, ସିପ୍ନା, ପାନିଆ, ନାକରେ ମୁରମା ବା ନୋଥ, କାନରେ ନାଙ୍ଗୁଳି ବା ଗୁଣା, ବେକରେ କାଗୁଡ଼ିକା ବା ହାର ଓ ଖଗଲା, ଅଣ୍ଟାରେ ଆଟାସୂତା, ହାତରେ ଆଣ୍ଠୁ ବା ବାଲା, ଗୋଡ଼ରେ ମେକାଡ଼ିକା ବା ଖଡ଼ୁ ଆଦି ପ୍ରାୟ 17 ଅଧିକ ପ୍ରକାରର ଅଳଙ୍କାର ପରିଧାନ କରିଥାନ୍ତି। ବଜାରରେ ମିଳୁଥିବା ମାଳିକୁ ମଧ୍ୟ ଏମାନେ ପରିଧାନ କରିଥାନ୍ତି। ତାଙ୍କର ମୁଖ୍ୟତଃ ଯେଉଁ ରହିଛି ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକ ଆପଣଙ୍କର ବ୍ରାସ୍ ମେଟାଲରେ, ବେଲ୍ ମେଟାଲରେ ତିଆରି ହୁଏ ଏବଂ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ ଏଟାକୁ ତିଆରି କରନ୍ତି। ନିର୍ଦ୍ଦିଷ୍ଟ ଗୋଟିଏ ଏରିଆରେ ଏବେ ଝିଗିଡ଼ିରେ ତିଆରି ହୁଏ ଏବଂ ଅନ୍ୟ କିଛି ଗାଁରେ ତିଆରି ହୁଏ। ସେମାନେ ବିବାହ, ଆଜି ମଧ୍ୟ ବିବାହ ସମୟରେ ତାଙ୍କର ପର୍ବପର୍ବାଣି ସମୟରେ ସେହି ଅଳଙ୍କାର ବ୍ୟବହାର କରୁଛନ୍ତି। ବାହାରୁ ବ୍ୟବହାର କରିବା ଅଳଙ୍କାର ବହୁତ କମ୍, କିନ୍ତୁ ତାଙ୍କର ମୁଖ୍ୟତଃ ପର୍ବପର୍ବାଣିଠୁ ଆରମ୍ଭ କରି ଯିଏ ଯଦି କିଏ କାହାକୁ ଯଦି କିଛିଟା ଉପହାର ସ୍ୱରୂପ ଦେଲା, ମଧ୍ୟ ସେହି ଅଳଙ୍କାର ଉପହାର ସ୍ୱରୂପ ସେମାନେ ଦିଅନ୍ତି। ସେମାନେ ଅଳଙ୍କାରରେ ସବୁବେଳେ ମଣ୍ଡିତ ହେଇ ରହିଥାନ୍ତି। ଯେତେବେଳେ ଛୁରୀ, ସେ ଛୁରୀଟା ମୁଣ୍ଡ ପାଖରେ ରଖିଥାନ୍ତି, ସେମାନଙ୍କର କିଛି ପତ୍ର, କିଛି ଫଳ, ପନିପରିବା କାଟିବା, କିଛି ସୁରକ୍ଷା ସକାଶେ ମୁଣ୍ଡରେ ରଖିଥାନ୍ତି। ଏହିସବୁ ଅଳଙ୍କାର ସୁନା, ରୂପା, ତମ୍ଭା, ପିତ୍ତଳ, ବେଲ ମେଟାଲ, ପଥର, ଜଙ୍ଗଲର ପଶୁ ଓ ପକ୍ଷୀଙ୍କ ହାଡ଼, ନଖ ଓ ଶିଙ୍ଘରେ ତିଆରି ହୋଇଥାଏ। ଏହି ଅଳଙ୍କାରକୁ ଘାସି, ଡମ୍ବ, ମୂଳି, କଂସାରୀ ଓ ବଣିଆ ସମ୍ପ୍ରଦାୟର ଲୋକେ ପ୍ରସ୍ତୁତ କରିଥାନ୍ତି। କେଉଁ ଆବାହମାନ କାଳରୁ ଡଙ୍ଗରିଆଙ୍କର ଏହି ଅଳଙ୍କାର ପ୍ରଥା ରହିଛି? ଅଳଙ୍କାର ପିନ୍ଧିବା ଡଙ୍ଗରିଆମାନଙ୍କର ଯେ ଏକ ସଉକ ତା ନୁହେଁ, ଏହି ଅଳଙ୍କାର ପରିଧାନରୁ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଜଣାପଡ଼ିଥାଏ। ସମୟାନୁକ୍ରମେ ଡଙ୍ଗରିଆମାନଙ୍କର ଅଳଙ୍କାର, ନିର୍ମାଣ ଶୈଳୀ, ଧାତୁ ଆଦିରେ ବହୁ ପରିବର୍ତ୍ତନ ହୋଇଛି, ଦରଦାମ ମଧ୍ୟ ବୃଦ୍ଧି ପାଇଛି। ହେଲେ ସେମାନଙ୍କର ଅଳଙ୍କାର ପ୍ରତି ରହିଛି ଅହେତୁକ ଆଗ୍ରହ। ଯିଏ ଯେତେ ଅଳଙ୍କାରରେ ନିଜକୁ ସଜାଇପାରେ ସେ ସେତେ ସୁନ୍ଦର ଦେଖାଯାଏ ବୋଲି ଡଙ୍ଗରିଆମାନଙ୍କର ଧାରଣା ରହିଛି। ମାଲି ପିନ୍ଧିବେ, କଗଲା ପିନ୍ଧିବେ, ଛୋଟ ପିଲା କାଲି ନାକରୁ କାନରେ ଏକା, ବଡ଼ ହେଲେ ମାଲି, କଗଲା ଆଉ ସେ କପଡ଼ା ବନ୍ଧା ସବୁ ତାଙ୍କେ ସେଟା ପିନ୍ଧିଲେ ବହୁତ ସୁନ୍ଦର। ରାୟଗଡ଼ା ସହରଠାରୁ 50 କିଲୋମିଟର ଦୂରରେ ରହିଛି ଚାଟିକଣା, ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଇଲାକା। ଏହି ଇଲାକା ସମୁଦ୍ର ପତନଠାରୁ ପ୍ରାୟ 1000 ଫୁଟ ଉଚ୍ଚ ପାହାଡ଼ ଉପରେ ବସବାସ କରନ୍ତି ଡଙ୍ଗରିଆ କନ୍ଧ। ବେଶଭୂଷାରୁ ଏମାନଙ୍କ ଗୋଷ୍ଠୀର ପରିଚୟ ମିଳିଥାଏ। ଏପରି ନିଜର ନିଆରା ବେଶଭୂଷା, ଜୀବନଚର୍ଯ୍ୟକୁ ନେଇ ଡଙ୍ଗରିଆ କନ୍ଧ ସାଜିଛନ୍ତି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେମାନଙ୍କ ଏହି ବେଶଭୂଷା ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ନିୟମଗିରି ଅଞ୍ଚଳକୁ ଟାଣି ଆଣୁଛି। ଡଙ୍ଗରିଆ ପରିବାରର ଛୋଟ ଶିଶୁଟିଏ ଜନ୍ମ ହେବା ପରେ ତାହାର କାନ ଓ ନାକ ଫୋଡ଼ାଯାଇ ନାକରେ ନୋଥ, କାନରେ ଗୁଣା ପିନ୍ଧାଯାଏ। ନିଜର ସନ୍ତାନ ସନ୍ତତିକୁ ଅଳଙ୍କାର ପିନ୍ଧେଇବା ପାଇଁ ବାପା ମାଆଙ୍କ ମଧ୍ୟରେ ରହିଛି ପ୍ରବଳ ଆଗ୍ରହ। ସେମାନେ ଏହାକୁ କର୍ତ୍ତବ୍ୟ ବୋଲି ମନେ କରନ୍ତି। ଡଙ୍ଗରିଆମାନଙ୍କର ଛୁଆଟେ ଜନ୍ମ ହେଲା ମାନେ ସେମାନେ ପ୍ରାୟ 1 ମାସରୁ ସେମାନଙ୍କ ଅଳଙ୍କାର ଭୂଷିତ କରନ୍ତି। ସେମାନେ ଛୋଟ ପିଲା ଥିଲାବେଳୁ ତା କାନରେ, ନାକରେ, ଝିଅ ପିଲା ହେଲେ 3 ନାକରେ ଆଉ ପୁଅ ହେଲେ 2, ଆଉ କାନରେ ସେମାନେ 10-15 ମଧ୍ୟ ଫୁଟିଥାନ୍ତି। ଏମାନଙ୍କର ଅଳଙ୍କାର ପ୍ରିୟ, ଏମାନେ ଯେଉଁଠିକି ଯାତ୍ରା ପର୍ବପର୍ବାଣି ଯାଆନ୍ତି କି କୁଣିଆ ଘରକୁ ଯାଆନ୍ତି, ଏମାନେ ଅଳଙ୍କାର ଭୂଷିତ ହେଇ ଯାଆନ୍ତି।
ଡଙ୍ଗରିଆ ଶିଶୁର ବୟସ ବଢ଼ିଲେ ଘରର ବାପା ମା, ବଡ଼ ଭାଇ, ଭଉଣୀ, ପିଉସୀ, ମାଉସୀ, ତାତା, ଖୁଡ଼ି ସମସ୍ତେ ଉପହାର ସ୍ୱରୂପ ସେମାନଙ୍କୁ ଏହି ଅଳଙ୍କାର ଦେଇଥାନ୍ତି। ବୟସ ବଢ଼ିବା ସହିତ ସେମାନଙ୍କର ଦେହରେ ଅଳଙ୍କାରର ପରିମାଣ ମଧ୍ୟ ସେମିତି ବଢ଼ି ବଢ଼ି ଚାଲେ। ଦେହସାରା ସେମାନେ ଏହି ଓଜନିଆ ଅଳଙ୍କାର ପିନ୍ଧିବାକୁ ଭଲ ପାଆନ୍ତି। ଡଙ୍ଗରିଆ କନ୍ଧଛୁଆ ଜନ୍ମ ହେବାର ପଞ୍ଚମ ଦିନରେ କାନରେ 4 ଗୋଟି ଓ ନାକରେ 3ଟି ଫୋଡ଼ କରାଯିବାର ପରମ୍ପରା ରହିଛି। ଏହି ଅଳଙ୍କାର ପିନ୍ଧିବାରେ ଏପରି ପ୍ରତିଯୋଗିତା ହୋଇଥାଏ ଯେ ପୁଅ ଝିଅ କିଛି ବାରି ହୁଏ ନାହିଁ। ସେଥିପାଇଁ ନାକରେ ପୁଅମାନେ 2ଟି ଓ ଝିଅମାନେ 3ଟି ଗୁଣା ପିନ୍ଧନ୍ତି। ଛୋଟ ପିଲାକୁ 5 ଦିନ ଜନ୍ମ ହେଲା ପରେ ଗୋରକୁ ମା ଆସିବ ବୋଇଲେ ସେ ପିଲାକୁ ଗୋରକୁ ଆଣିବ, ଆଣିଲେ ତାଙ୍କେ ପୋଡ଼େଇ ଦେବେ, କାନରେ 3ଟା, ନାକରେ 4ଟା, ଗୋଟେ ଗୋଟେ ତାଙ୍କେ ପିନ୍ଧେଇ ଦେବେ ପାଷ୍ଟୁରେ। ତାପରେ ଟିକେ ପିଲା ଚାଲିଲା ପରେ ହେବ ବୋଇଲେ କାନରେ ସବୁ ପୁରା ଲଗେଇ ଦେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ରାଜ୍ୟରୁ ହଜିଯାଇଥିବା ଏହି ସବୁ ପୁରାତନ ଅଳଙ୍କାରକୁ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଥିବା ବେଳେ ଏବେ ଅତ୍ୟାଧୁନିକ ଯୁଗରେ ମଧ୍ୟ ଏହାର ଚାହିଦା କ୍ରମେ କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଯୁବକମାନେ ଶରୀରର ବିଭିନ୍ନ ସ୍ଥାନରେ ଟାଟୁ କରିବା ସହ କାନରେ ନୋଳି ଲଗାଉଥିବା ବେଳେ ଯୁବତୀମାନେ ମଧ୍ୟ କାନରେ ଗୁଣା, ନାକରେ ନୋଥ ବା ଫଲ୍ସ ଲଗାଇବାକୁ ଆଗ୍ରହ ପ୍ରକାଶ କଲେଣି। ବେଶ ପୋଷାକରେ ମଧ୍ୟ ଆଦିବାସୀଙ୍କ ଶୈଳୀକୁ ଅନୁକରଣ କରିବାକୁ ଆରମ୍ଭ କଲେଣି।